ତେଣୁ ଶିବଙ୍କୁ ଜଳ ଦେଲେ ଶିବ ଅତି ପ୍ରିୟ ହୁଅନ୍ତି। କ୍ଷୀର ସ୍ନାନ ମଧ୍ୟ ଶିବ ସେତେ ସନ୍ତୋଷ ହୁଅନ୍ତିନି, କିନ୍ତୁ ଜଳରେ ସ୍ନାନ। ତାଙ୍କ ନାଁ ହେଲା ଜଳ ବିହାରୀ, ତେଣୁ ସିଏ ନିଜେ ଜଳରେ ଶାନ୍ତି ପାଆନ୍ତି। ସୁପ୍ରଭାତ ଧାରା ଶ୍ରାବଣ ଅତି ପବିତ୍ର ମାସ। ଏଇ ପବିତ୍ର ମାସରେ ମାସ ଯାକ ହେଉଛି ପବିତ୍ର, ତେଣୁ ଏଇ ଧାରା ଶ୍ରାବଣ ମାସରେ ଇନ୍ଦ୍ରଙ୍କର ବୃଷ୍ଟି ଜଳ ନଦୀରେ ପ୍ରଥମ ଜଳ ପ୍ରବେଶ କରେ, ତେଣୁ ଏହି ପ୍ରଥମ ଜଳକୁ ଭକ୍ତମାନେ ସ୍ନାନ କରି ନୂଆ ମାଟି ଭାଣ୍ଡ ଦେହରେ ଜଳକୁ ଉତ୍ତୋଳନ କରି ନିଷ୍ଠାପର ସହିତ ପାଦରେ ଚାଲି ଚାଲି ପ୍ରତ୍ୟେକ ଶୈବ ମନ୍ଦିରକୁ ଯାଆନ୍ତି। ଖାଲି ଯେ ଲିଙ୍ଗରାଜ ମନ୍ଦିରକୁ ଆସୁଛନ୍ତି ତା ନୁହେଁ, ଲିଙ୍ଗରାଜ ମନ୍ଦିରକୁ ଧରି ପରଶୁରାମେଶ୍ୱର ମନ୍ଦିର, ମୁକ୍ତେଶ୍ୱର ମନ୍ଦିର, ସିଦ୍ଧେଶ୍ୱର ମନ୍ଦିର, ସୋମନାଥ ମନ୍ଦିର, ବ୍ରହ୍ମେଶ୍ୱର ମନ୍ଦିର, ପରଶୁରାମେଶ୍ୱର ମନ୍ଦିର, ରାମେଶ୍ୱର ମନ୍ଦିର, ତଲେଖନାଥ ମନ୍ଦିର, ସାରା ଓଡ଼ିଶାରେ ଯେତେ ମନ୍ଦିର ଅଛି, ରଘୁନାଥ ମନ୍ଦିର, ଲଡ଼ୁବା ମନ୍ଦିର, ପ୍ରାୟ ବହୁତ ଶହ ଶହ କିଲୋମିଟର ଲୋକ ତିନି ଚାରି ଦିନ ପାଞ୍ଚ ଦିନ ଆଗରୁ ନିଷ୍ଠାପର ସହିତ ପ୍ରସ୍ତୁତ ହୋଇକରି ଆସିଥାନ୍ତି। ସେଇ ଅନୁସାରେ ସ୍ନାନ କରି ଜଳକୁ ନିଷ୍ଠାପର ସହିତ ନେଇକରି ଆସନ୍ତି। ଏଇ ମନର ଗୋଟେ ଭାବନା, ହିନ୍ଦୁ ସଂସ୍କୃତିର ଗୋଟେ ପରମ୍ପରା ଅଛି ଯେ ନିଷ୍ଠାପର ସହିତ ଯେକୌଣସି କାର୍ଯ୍ୟ କରାଯାଏ ଲକ୍ଷ୍ୟ ରଖି ସେ କାର୍ଯ୍ୟ ସମ୍ପାଦନ ହୁଏ, ସାଧନ ହୁଏ। ତେଣୁ ଏଇ ଯେଉଁ କାମ ଯାହାର ଶ୍ରାବଣ ମାସରେ ଭକ୍ତମାନେ ନିଜକୁ ବହୁତ କଷ୍ଟ ଦେଇ ଜଳକୁ ଆଣି ଖାଇବା ପିଇବା ସବୁ କିଛି ସେଭଳିଆ ନକରି ଗୋଟେ ନିଷ୍ଠାପରେ ଜଳକୁ ଆଣି ପ୍ରାତଃ ସ୍ନାନରେ ଅମୃତ ବେଳାରେ ମନ୍ଦିର ଭିତରେ ଟିକେଟର ବ୍ୟବସ୍ଥା ରହିଛି, ଟିକେଟ କାଟି ପାଞ୍ଚ ଟଙ୍କା ଲେଖେ ମନ୍ଦିର ଭିତରେ ଲାଇନ୍ରେ ଯାଆନ୍ତି, ଠାକୁରଙ୍କୁ ପାଣି ଚଢ଼ିବାର ସୁଯୋଗଟା ପାଆନ୍ତି। ତା ବାଦେ ଯାହା ସେ ତାଙ୍କର ନୈବେଦ୍ୟ ଆଣିଥାନ୍ତି, ଫଳ ଫୁଲି ଭୋଗ ନିଜେ ମଧ୍ୟ ବାରିକି ନେଇଯାଆନ୍ତି। କେହି କେହି ମଧ୍ୟ ବ୍ରାହ୍ମଣଙ୍କୁ ମାନନ୍ତି, ପୂଜାପଡ଼ାମାନଙ୍କୁ ମାନନ୍ତି, ପୂଜାପଡ଼ାଙ୍କ ହାତରେ ପାଣି ଚଢ଼େଇ ନିଜର ନାଁ ଗୋତ୍ରରେ ନିଜର ପରମ୍ପରା ଭାଇ ବନ୍ଧୁଙ୍କ ନାଁରେ ପାଣି ଚଢ଼ାନ୍ତି। ଏହାର ଗୋଟେ ଅଲଗା ଗୋଟେ ଫଳପ୍ରାପ୍ତି ହୁଏ, ତେଣୁ ନିଜର ଆଶା ଆକାଂକ୍ଷା କାମନାକୁ ପୂର୍ଣ୍ଣ କରିବା ପାଇଁ ଧାରା ଶ୍ରାବଣ ମାସରେ ଭକ୍ତମାନେ ସବୁଆଡ଼ୁ ପୁରା ଆଗରେ ହିଁ ଆସନ୍ତି। ଏସବୁ ସାଧାରଣ ଜିନିଷ, ସଦାରେ ଯେଉଁ କାର୍ଯ୍ୟଟି କରାଯାଏ ତାହା ସମ୍ପୂର୍ଣ୍ଣ ପରିପୂର୍ଣ୍ଣ ହୋଇଥାଏ। ତେଣୁ ଇଏ ହେଉଛି ଲିଙ୍ଗରାଜଙ୍କର ଗୋଟେ ଅପର କୃପା, ଯିଏ ଶ୍ରାବଣ ମାସରେ ଯେଉଁମାନେ ପାଣି ନେଇକରି ଆସୁଛନ୍ତି ଲିଙ୍ଗରାଜ ମହାପୁରୁଷମାନଙ୍କ ଚଳାପଥକୁ କୁସୁଣ୍ଡ କରନ୍ତି, ତାଙ୍କର ମାନସିକ ମଧ୍ୟ ପୂରଣ କରନ୍ତି। ଏହି ବିଶ୍ୱାସ ଯୋଗୁଁ ଆଜି ପରମ୍ପରା ଏଇ ଶ୍ରାବଣ ମାସରେ ଧାରା ଶ୍ରାବଣ ମାସରେ ନଦୀର ଜଳକୁ ଆଣି ସବୁ ଦେବା ଦେବତା ଶିବଙ୍କ ମୁଣ୍ଡେ, ଶିବରେ ଜଳ ବିହାରୀ, ସେ ଜଳର ପ୍ରିୟ, ତେଣୁ ଶିବଙ୍କୁ ଜଳ ଦେଲେ ଶିବ ଅତି ପ୍ରିୟ ହୁଅନ୍ତି। କ୍ଷୀର ସ୍ନାନ ମଧ୍ୟ ଶିବ ସେତେ ସନ୍ତୋଷ ହୁଅନ୍ତିନି, କିନ୍ତୁ ଜଳରେ ସ୍ନାନ। ତାଙ୍କ ନାଁ ହେଲା ଜଳ ବିହାରୀ, ତେଣୁ ସିଏ ନିଜେ ଜଳରେ ଶାନ୍ତି ପାଆନ୍ତି। ତେଣୁ ଏଇଠି ମହାପ୍ରଭୁ ବିଶ୍ରାମ ନେଇଯାଆନ୍ତି, ଶୟନ ଚତୁର୍ଦ୍ଦଶୀ ଉଠନ୍ତି, ଫେର ରାଜ୍ୟଭାର ଗ୍ରହଣ କରନ୍ତି। ଏଇ ଏଇଦିନ ତାକୁ ଜ୍ୱର ହୋଇଯାଏ, ଯେମିତି ଜଗନ୍ନାଥଙ୍କୁ ଯେମିତି ଜ୍ୱର ହୋଇଯାଏ, ସେଇଭଳିଆ ପାଞ୍ଚ ଜଣ ପାଞ୍ଚ ଖାଆନ୍ତି। ତେଣୁକରି ଶ୍ରାବଣ ମାସର ଜଳ ଠାକୁର ଉପରେ ଚଢ଼ିଲା ପରେ ଠାକୁର ଶୟନ ଚତୁର୍ଦ୍ଦଶୀ ଠାରୁ ପୁରା ଶଯ୍ୟାଶାୟୀ ହୋଇଯାଆନ୍ତି। ପରଶୁରାମେଶ୍ୱର ମହାପ୍ରଭୁଙ୍କୁ ତାଙ୍କର ରାଜ୍ୟର ଦାୟିତ୍ୱ ଦିଅନ୍ତି ତିନି ମାସ, ତାପରେ ଉତ୍ଥାପନ ଚତୁର୍ଦ୍ଦଶୀରେ ମହାପ୍ରଭୁ ଉଠନ୍ତି, ତାଙ୍କର ରାଜ୍ୟଭାର ନିଅନ୍ତି, ତାଙ୍କର କାର୍ଯ୍ୟକ୍ରମ ସେ ଭକ୍ତମାନେ ବି ସବୁ କାର୍ଯ୍ୟକ୍ରମ କରନ୍ତି। ଯାହା ବି ହେଉ ଅତି ଖୁସି ଲାଗିଲା, ସବୁଠୁ ବଡ଼ କଥା ହେଉଛି ମିଡ଼ିଆ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯିଏକି ପ୍ରତ୍ୟେକ ହିନ୍ଦୁ ଧର୍ମର ପରମ୍ପରା ନୀତିକାନ୍ତି ପର୍ବପର୍ବାଣି ଗୁଡ଼ାକୁ ଲୋକଲୋଚନକୁ ଆଣି ପହଞ୍ଚାଇବା, ଏଇ ଯେଉଁ କର୍ତ୍ତବ୍ୟ ସେମାନେ କରି ଚାଲିଛନ୍ତି ନିଷ୍ଠାପରେ, ସେମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଲିଙ୍ଗରାଜ ମନ୍ଦିର ଆପଣମାନଙ୍କୁ ଆଶୁକାମନା କରନ୍ତୁ, ଏମିତି ଆସୁଥାନ୍ତୁ, ଏମିତି ଆମର ପର୍ବପର୍ବାଣି ଗୁଡ଼ାକ ଆପଣ ହାଇଲାଇଟ୍ ବୁଲେଟିନ୍ ମାଧ୍ୟମରେ ପ୍ରସାର କରନ୍ତୁ।